କଥାରେ ଅଛି ରକ୍ତଦାନ ମହତଦାନ। ରକ୍ତଦାନ ପରି ମହାପୁଣ୍ୟ ଏହି ସଂସାରରେ ଆଉ କିଛି ନାହିଁ। ଜଣେ ସୁସ୍ଥ ମଣିଷ ଆଉ ଜଣେ ଅସୁସ୍ଥ ମଣିଷକୁ ରକ୍ତଦାନ କରି ତାର ଜୀବନ ବଞ୍ଚାଇବ। ଏହା ମହାପୁଣ୍ୟ ନୁହେଁ ତ ଆଉ କ'ଣ? ଆପଣ ଜାଣିଥିବେ ଗୋଟିଏ ବୁନ୍ଦା ରକ୍ତରେ ପ୍ରାୟ 3.5 ମିଲିୟନ ଲୋହିତ ରକ୍ତକଣିକା ଥାଏ। ସେମାନଙ୍କର ଆୟୁଷ ମାତ୍ର 120 ଦିନ। ସୁତରାଂ ଜଣେ ଲୋକ ରକ୍ତଦାନ କରୁ କି ନ କରୁ, ଏହି ଲୋହିତ ରକ୍ତକଣିକା ନିର୍ଦ୍ଦିଷ୍ଟ ସମୟସୀମା ପରେ ଆପେ ଆପେ ନଷ୍ଟ ହୋଇଯାଏ। ତେଣୁ ସବୁଠାରୁ ଭଲ ହେବ ଜଣକୁ ରକ୍ତଦାନ କରିବା ପାଇଁ ଗୋଟିଏ ମୂଲ୍ୟବାନ ଜୀବନ ରକ୍ଷା ହୋଇପାରିବ, ଯାହାଦ୍ୱାରା ଭଗବାନ ରକ୍ତଦାତା ଉପରେ ସନ୍ତୁଷ୍ଟ ହୋଇ ତାକୁ ଅଜସ୍ର ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ବର୍ତ୍ତମାନ ଆମ ଭାରତ ଜନସଂଖ୍ୟା ଦୃଷ୍ଟିରୁ ପୃଥିବୀରେ ଦ୍ୱିତୀୟ। ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ସେହି ଅନୁସାରେ ସଡ଼କ ପଥ, ଉଡ଼ାଜାହାଜ, ପାଣି ଜାହାଜ, ରେଳ, ମଟର, ଟ୍ରକ୍, କାର୍, ବସ୍, ମୋଟରସାଇକେଲ ଆଦି ସେହି ପରିମାଣରେ ବଢ଼ି ବଢ଼ି ଚାଲିଛି। ତେଣୁ ଭାରତରେ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଦୁର୍ଘଟଣାର ବୃଦ୍ଧି ପାଇବାରେ ଲାଗିଛି। ରକ୍ତ ମୁଖ୍ୟତଃ ରକ୍ତହୀନ ରୋଗୀ, ଆକ୍ସିଡେଣ୍ଟରେ ପଡ଼ିଥିବା ବ୍ୟକ୍ତି, ଯୁଦ୍ଧରେ ଆହତ ହୋଇଥିବା ସୈନିକମାନଙ୍କ ପାଇଁ ଦରକାର ହୋଇଥାଏ। ରକ୍ତଦାନ ଦ୍ୱାରା ଗୋଟିଏ ମଣିଷର ମୂଲ୍ୟବାନ ଜୀବନ ବଞ୍ଚାଯାଇ ପାରିଥାଏ। ଏହି ରକ୍ତଦାନ ଦେବା ପାଇଁ ଜଣେ ଲୋକର ବୟସ 16ରୁ 60 ବର୍ଷ ହୋଇଥିବା ଦରକାର। ଓଜନ 45 କେଜି, ଶରୀରର ସମସ୍ତ କାର୍ଯ୍ୟ ସଠିକ୍ ରୂପରେ ଚାଲିଥିବା ଦରକାର। ରକ୍ତଶୂନ୍ୟତା ରୋଗ ନଥିବ, ସେ ଆଣ୍ଟିବାୟୋଟିକ୍ ଖାଉନଥିବ, ରକ୍ତ ଦେଲାବେଳେ ପେଟ ସମ୍ପୂର୍ଣ୍ଣ ଖାଲି ବା ଭର୍ତ୍ତି ହୋଇଥିବ। ରକ୍ତଦାତା 2 ମାସ ମଧ୍ୟରେ ପ୍ରତିଷେଧକ ଟୀକା କିଛି ନେଇନଥିବେ। ଲାଇସେନ୍ସ ପ୍ରାପ୍ତ ରକ୍ତ ଭଣ୍ଡାରରେ ରକ୍ତ ପରୀକ୍ଷା ପରେ ରୋଗୀକୁ ରକ୍ତ ଦିଆଯାଇଥାଏ। ଏହାଛଡ଼ା ଫ୍ରେଣ୍ଡସ୍, କେତେକ ଲୋକଙ୍କର ଧାରଣା ଥାଏ ଯେ ରକ୍ତଦାନ କଲେ ଶରୀର ଦୁର୍ବଳ ହୋଇଯିବ, କିନ୍ତୁ ଏହା ଭ୍ରାନ୍ତ ଧାରଣା। ଡାକ୍ତରମାନଙ୍କ ମତରେ ପ୍ରତି 6 ମାସରେ ଥରେ ରକ୍ତଦାନ କଲେ ଶରୀରରେ ଥିବା ରକ୍ତ ବିଶୋଧନ ହୋଇଥାଏ, ଯାହା ଫଳରେ ରକ୍ତ ପରିଷ୍କାର ରହି ନୂତନ ବିଶୁଦ୍ଧ ରକ୍ତ ତିଆରି ହେବାରେ ସାହାଯ୍ୟ କରିଥାଏ। ରକ୍ତଦାତା ଯେପରି କାମଳ ରୋଗ, ଏଡ୍ସ ରୋଗର ଭୂତାଣୁ କିମ୍ବା ଅନ୍ୟ କୌଣସି ସଂକ୍ରାମକ ରୋଗ ଭୂତାଣୁ ନଥିବେ। ରକ୍ତଦାତାଙ୍କ ରକ୍ତ ବିଶୋଧ ହୋଇଥିବା ଦରକାର। ରକ୍ତଦାତା ହିମୋଗ୍ଲୋବିନ୍ର ପରିମାଣ ସଠିକ୍ ଭାବରେ ନିରୂପଣ କରି ସାରିବା ପରେ ଖାଲି ପେଟରେ ରକ୍ତଦାନ କରିବା ଏକାନ୍ତ ଅପରିହାର୍ଯ୍ୟ। ଏହା ବ୍ୟତୀତ ରକ୍ତଦାନ ପୂର୍ବ ରାତିରେ ରକ୍ତଦାତା ଭଲ ନିଦ ହୋଇଥିବା ଦରକାର। ସେ କୌଣସି ମାନସିକ ନିର୍ଯାତନାର ଶିକାର ହୋଇନଥିବା ଆବଶ୍ୟକ। ରକ୍ତଦାତା ରକ୍ତଦାନ ପରେ ସାମାନ୍ୟ ମିଠା କିମ୍ବା ଶାକାହାରୀ ଖାଦ୍ୟ ଖାଇ 10ରୁ 20 ମିନିଟ୍ ବିଶ୍ରାମ ନେବା ଆବଶ୍ୟକ। ଦେହରୁ ଯାଇଥିବା ରକ୍ତ ପ୍ରାୟ 3 ସପ୍ତାହରେ ପୂରଣ ହୋଇଯାଇଥାଏ। ରକ୍ତଦାନ ପରେ ଦେହ ସତେଜ ଓ ଫୁର୍ତ୍ତି ହୁଏ। ୱିଲିୟମ ହାର୍ଟେ ନାମକ ଜଣେ ବୈଜ୍ଞାନିକ ଏହି ରକ୍ତ ସଞ୍ଚାଳନ ପଦ୍ଧତିରେ ଆବିଷ୍କାର କରିଥିଲେ ଏବଂ 1658ରେ ରିଚାର୍ଡ ଲୁଏର ନାମକ ଜଣେ ବୈଜ୍ଞାନିକ ରକ୍ତକୁ ଜଣକ ଦେହରୁ ଅନ୍ୟ ଜଣକ ଦେହକୁ ପ୍ରବେଶ କରାଇଥିଲେ। ବିଂଶ ଶତାବ୍ଦୀରେ ପ୍ରଥମ ଭାଗରେ ବୈଜ୍ଞାନିକ ଷ୍ଟିନରଙ୍କ ଦ୍ୱାରା ବ୍ଲଡ ଗ୍ରୁପର ଆବିଷ୍କାର କରାଯାଇଥିଲା। ସେହି ମହାନ ବ୍ୟକ୍ତିଙ୍କର ମନୁଷ୍ୟ ସମାଜକୁ ମହତ୍ ଅବଦାନ ସକାଶେ ତାଙ୍କର ଜନ୍ମଦିବସ ଜୁନ୍ 14 ତାରିଖରେ ବିଶ୍ୱ ରକ୍ତଦାନ ଦିବସ ରୂପେ ମଧ୍ୟ ପାଳନ କରାଯାଏ। ଆପଣ ଏହି ସେବା ମନୋଭାବ ନେଇ ରକ୍ତଦାନ କରି ପୁଣ୍ୟ ଅର୍ଜନ କରନ୍ତୁ। ରକ୍ତଦାନ ଭଳି ମହତଦାନ ଆଉ କିଛି ନାହିଁ। ଆଜି ମୁଁ ଆପଣଙ୍କୁ ଏହି ରକ୍ତଦାନର ଟପିକ୍ ବିଷୟରେ କିଛି କହିଲି। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। କେବେ ବି ଆପଣ ଡରନ୍ତୁନି ଯେ ରକ୍ତଦାନ କଲେ କ'ଣ ଗୋଟେ ଖରାପ ହେବ। କେବେ ବି କିଛି ଖରାପ ହୋଇନଥାଏ। ଜଷ୍ଟ କେବଳ ମୁଣ୍ଡ କାହାର ଘୁରେଇଥାଏ ତ କାହାକୁ ଟିକେ ଟିକେ ବାନ୍ତି ଲାଗିଥାଏ, ଏତିକି। ଆଉ କେତେବେଳେ କ'ଣ ଟିକେ ଦୁର୍ବଳ ଲାଗେ। ଆଉ ସେମିତି ସାମାନ୍ୟ କି ବଡ଼ କୌଣସି ଧରଣର କୌଣସି ଘଟଣା ଘଟିନଥାଏ।